ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହୋଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ ଯେତେବେଳେ କରୋନା ଆସିଥିଲା ମାଗେଣା ଚାଉଳଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ମାଗେଣା ଗ୍ୟାସ୍ଠୁ ଆରମ୍ଭ କରି ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠାଇ ନଥିଲେ ଦୁଃଖପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠାଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦେଉଛୁ ବରଂ ଯେଉଁ ଡାଲି ସେ ପଠାଉଥିଲେ ସେ ଡାଲି ବଦଳରେ ଏମାନେ ତଳେ ଖେସାରୀ ଦେଉଥିଲେ ଚଣା ଦେଉଥିଲେ ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ ଯେଉଁଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା ବାକି ଯେଉଁ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା ତାକୁ ମଧ୍ୟ ଏମାନେ ହଡ଼ପ କରିଥିଲେ ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ ଗୋଟେ ଆମର କଥା ଅଛି ହନୁ ମଲାବେଳୁକୁ ସତ କହେ ବୋଲି କହନ୍ତି ମୋତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିଲେ ବନ୍ଦ କରିଦେଲେ ବୋଲି କହିଛନ୍ତି ଆଜି ପର୍ଯ୍ୟନ୍ତ କେବେ କହୁନଥିଲା ଆଜି କହିଲ ତୁମକୁ ଧନ୍ୟବାଦ ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିଲେ ତୁମେ କିଛି ଦେଉନଥିଲ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି ଏଥିରେ ଲେଖା ହେଇଛି ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ

ଆଜି କରୋନା ସମାପ୍ତ ହୋଇଛି ଆଜି ରାଜନୈତିକ ଅସ୍ତିତ୍ୱର ପ୍ରଶ୍ନ ବିଜୁ ଜନତା ଦଳର ଆସିଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଚାଉଳ ବିନା ପଇସାରେ ଦେବି ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ କରିକିରି ଚାଲିଥିଲେ ଚାଉଳ ଆମେ ଦେଉଛୁ ଆମେ ଦେଉଛୁ ଚାଉଳର ଯେଉଁ ପ୍ରକୃତ ସତ୍ୟ ସେ ସତ୍ୟ ହେଉଛି ଯେ ଚାଉଳର ଦାମ୍ ହେଉଛି ବର୍ତ୍ତମାନ ସଇଁତିରିଶ ଟଙ୍କା ଅଠେଇଶ ପଇସା ସଇଁତିରିଶ ଟଙ୍କା ଅଠେଇଶ ପଇସାରୁ ৰাজ্য চৰকাৰ দোলে দিটংকা চৌত্ৰিশ টকা অঠাইশ পইচা কেন্দ্ৰ চৰকাৰ দৌলে বৰ্তমান পূৰা পইচা কেন্দ্ৰ চৰকাৰ দেবে পূৰা পইচা বৰ্তমান কেন্দ্ৰ চৰকাৰ দে্য চৰকাৰ আঠনা পইচা দেউল বৰ্তমান ওড়া বাচী পাই ইপুৰি ভাৱেৰে মোদীক চাউল পাই ইচা বিজু জনতা দল চৰকাৰৰ আঠনা পইচা নাই বৰং সেইযোৰ সৈতিশ টকা অথাইশ পইচাৰ চাউল

କହିବା ପୂର୍ବରୁ ତିନିଥର ଭାବିବା ଉଚିତ ଓଡ଼ିଶା ସରକାର ଚାଲିଛି ଏଥିରେ କେନ୍ଦ୍ର ସରକାରର ସବୁ ଯୋଜନାକୁ ଆପଣ କପି ପେଷ୍ଟ କରିକିରି ଚଲାଉଛନ୍ତି ସତ୍ସାହସ ନାହିଁ ମୁଁ ଆହ୍ୱାନ କରୁଛି ଯୋଜନା ନେଇକି ଆସନ୍ତୁ ଖୋଲା ବିତର୍କରେ ବସିବା କେତେ ପଇସା କେନ୍ଦ୍ର ସରକାର ଦେଉଛନ୍ତି କେତେ ପଇସା ଆପଣ ଦେଉଛନ୍ତି ଆପଣଙ୍କ ପରା ମନେ ପକାଇବାକୁ ଚାହୁଁଛି ଆପଣ କୁଆଡ଼େ ଚାଷୀଙ୍କ ପାଇଁ ଭାରି କଷ୍ଟ ଆପଣଙ୍କ ମନରେ ହେଉଛି କ'ଣ କହିଥିଲେ ଆପଣ କାଳିଆ ଯୋଜନାରେ କେତେ ପଇସା ଦେବେ କହିଥିଲେ କହିଥିଲେ ନା ଦଶ ହଜାର ଟଙ୍କା ଦେବୁ দৌচ কেতে সস্মিত বাবু পচার টিক বড়াতা লেখিক তোমার দিয়েছেন তা পচার কে পয়সা তুমি কাজনার দব বলে দৌচ কে মোটে চারি হাজার কুয়াড়ে গলা ছার টাকা কুচ কমর দরদ অল কী দরদ নাই তুম সরকার কেবল ভোট নবা সরকার বর্তমান রাজনৈতিক সংকট হয়ে গলা ଅସ୍ତିତ୍ୱର ସଙ୍କଟ ହେଇଗଲା କହି ବୁଲୁଥିଲ ଚାଉଳ ଆମେ ଦେଉଛୁ ଧରା ପଡ଼ିଗଲା ତୁମର ସତ ଚାଉଳ ତୁମେ ଦେଉନ ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦେଉଛନ୍ତି ତୁମର ଟଙ୍କାଟେ ନାହିଁ ଏଠି କେନ୍ଦ୍ର ସରକାର ଆଠଶହ କୋଟି ଟଙ୍କା ଖର୍ଚ୍ଚ କଲାବେଳେ ତୁମେ ମୋଟେ ଖର୍ଚ୍ଚ ଆଠ ହଜାର ଚାରିଶହ କୋଟି ଟଙ୍କା ଖର୍ଚ୍ଚ କଲାବେଳେ ବର୍ଷକୁ ତୁମେ ଖର୍ଚ୍ଚ କରିବ ଆଠ ଶହେ ପଞ୍ଚାଅଶୀ କୋଟି କେବଳ ତୁମରି ଲୋକମାନଙ୍କ ପାଇଁ ଇଏ ହେଉଛି ବାସ୍ତବ ଚିତ୍ର ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୋଦି ସବୁବେଳେ ଅଛନ୍ତି କାଲି ଥିଲେ ଆଜି ଅଛନ୍ତି କୌଣସି କଥା ତୁମେ ଦେଇନ ପିପି କିଟ୍ ତୁମେ ଦେଇନଥିଲ ଭ୍ୟାକ୍ସିନେସନ୍ର ପଇସାଟିଏ ତୁମେ ଦେଇନଥିଲ ନାଟକ ଲୋକ ଆମେ ପଇସା ଦେଇକରି ଭ୍ୟାକ୍ସିନ୍ ଦେବୁ ତାପରେ କ'ଣ ହେଲା ତୁମର ବ୍ୟବସ୍ଥା ଭ୍ୟାକ୍ସିନେସନ୍ ଆମକୁ ମିଳିଲାନି କେନ୍ଦ୍ର ସରକାର ପୁରା ପୁଣି ଦେଲେ ଏଠି ସବୁ କଥା ତେଣୁ କେତେ ଆଉ ନାଟକ କରିବ କ'ଣ କରୋନା ସମୟରେ ସାହାଯ୍ୟ କରିଛ माने देले, माने करा गला केंद्र सरकार पैसा देले केंद्र सरकार पैसा देले को कथा तुम्ही करोना प्रधानमंत्री नरेंद्र मोदी सरकार जो नरेंद्र मोदी गरब सागे चीडाई व्यस्त हुंतु ना सस्मित बाबू बिल्कुल व्यस्त ये नरेंद्र मोदी मग को दरकार नाही पाखे चंती ବାତ୍ୟା ପୂର୍ବରୁ ପଇସା ପହଞ୍ଚୁଛି ଯୋଜନା ପୂର୍ବରୁ ପଇସା ପହଞ୍ଚୁଛି ହେଉଛନ୍ତି ନରେନ୍ଦ୍ର ମୋଦି ଭଗବାନ ନ କରନ୍ତୁ ଆମକୁ କରୋନା ନ ଆସୁ କୋଭିଡ଼ ନ ଆସୁ ଯଦି କେତେବେଳେ ସେଭଳି ବିପତ୍ତି ଆସିକିରି ପହଞ୍ଚେ କିଛି ଚିନ୍ତା କରିବା ଦରକାର ନାହିଁ ଆମେ ଜାଣିଛୁ ତୁମ ପାରିବା ପଣିବା ବିଜୁ ଜନତା ଦଳ ସରକାର ନରେନ୍ଦ୍ର ମୋଦି ସବୁ କଥା ପହଞ୍ଚେଇଛନ୍ତି ପହଞ୍ଚେଇବେ ଖାଲି ଚାଉଳ କ'ଣ ଚାଉଳ ଡାଲିଠୁ ଆରମ୍ଭ କରି ସବୁ କଥା ପହଞ୍ଚେଇବେ ଲୋକମାନଙ୍କୁ ଆଣିକିରି ଏଠି ପହଞ୍ଚେଇବେ ସବୁ କଥା କରିବେ ଇଏ ନରେନ୍ଦ୍ର ମୋଦି ସମ୍ବେଦନଶୀଳତା ଅଛି তুম ভধুৱা মিছু চৰকাৰ নুহ টকা শহেটা ব'নছ দেই পাৰিল নাই ক'চ কণ আমি গৰীৱপে সংবেদনশীল কািয়া যোজনাৰে দহ হাজাৰ চাৰি হাজাৰ দৌচ ক'চ কণ আমি সম্বেদনশীল তে বাহপি আমি বন্দ কৰ সত্য কু আছ থত্যু আছ ওচা বাচী সেৱা যদি নৰেন্দ্ৰ মোদী কৰন্যবাদ দিয় এতে দিনপত ক'ল যে মোদী দেউতাই বন্দ কৰি দলে যা হ'ব কৈত দল সত পদে তে বাহপি আমি বন্দ কৰি প্ৰকৃতৰেশা বিকাশ ମୋଦି ସରକାରଙ୍କ କାରଣର ହେଉଛି ସେଥିରେ ଆପଣମାନେ ଯଦି ଚାହୁଁଛନ୍ତି କିଛି କରିବା ପାଇଁ କରନ୍ତୁ କିନ୍ତୁ ଏଭଳି କୁମ୍ଭୀର କାନ୍ଦଣା ମିଛ ନାଟକ ବନ୍ଦ କରନ୍ତୁ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ସିଏ ଦାବି କରୁଛନ୍ତି ଏବଂ ସିଏ ଯେଉଁଟା କହିଛନ୍ତି ଏଇଟାକୁ ସେ କରନ୍ତୁ ଆମେ ତାଙ୍କୁ ଦାବି କରୁଛୁ ଆମେ କହିଛୁ ଆପଣଙ୍କୁ ଗୋଟିଏ କଥା ଆପଣଙ୍କୁ ପୁଣି ଆଉଥରେ ରିପିଟ୍ କରିବାକୁ ଚାହିଁବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛନ୍ତି

दे दियो आम्ही इथे उठिक जीव तुम्हाला फुलमाळ नाही दियो तिन कोटी 25 लक्ष लोक तुम्हें 5 किलो लखा मगणार चावळ दो आम्ही जीव तुमको धन्यवाद देऊ तुमको फुलमाळ पिंधेबू मिच्छ नाटक बंद करून